ସକାଳର ବ୍ରେକଫାଷ୍ଟରେ ଯଦି ଚୋପା ଥିବା ମୁଗ ଆଉ ଆମର ମିଲେଟ୍ ଯୋଉଟା ବି କୁଇନୋଆ ମିଲେଟ୍କୁ ମିଶାଇକି ବହୁତ ଭଲ ଭାବେ ଗୋଟେ ବ୍ରେକଫାଷ୍ଟ ବନେଇବା ତା ସହିତ ପ୍ରଚୁର ପରିମାଣରେ ଆମେ କ'ଣ କରିବା ନା ଭେଜିଟେବଲକୁ ଏଡ୍ କରିବା। କେମିତି ମୁଁ ରାତି ସାରା ମୁଗ ଏବଂ ଚୋପା ଥିବା ମୁଗ ଏବଂ ଆମର ମିଲେଟ୍ ଯୋଉଟାକି କୁଇନୋଆ ମିଲେଟ୍କୁ ବହୁତ ଭଲ ଭାବେ ଭିଜେଇକି ରଖିଛି ତାକୁ ପ୍ରଥମେ ଫାଇନ୍ ପେଷ୍ଟ କରିକି ବାଟି ନେବି। ତାପରେ ଯେତେ ସବୁ ଭେଜିଟେବଲ ଅଛି ଗାଜର ତ ରହିବ ହିଁ ରହିବ, ଟମାଟ ଆଉ ଆମର ସୁଇଟ୍ କର୍ନ ଆଉ ଆମର ସେ କ'ଣ କହିଲେ ଧନିଆ ପତ୍ର। ଆହୁରି ଟେଷ୍ଟକୁ ବଢ଼େଇବା ପାଇଁ ମୁଁ ଏଥିରେ କ'ଣ କରିବି ନା ଗୋଟେ ପିଆଜକୁ ମଧ୍ୟ କାଟିବି। ତା ଆଗରୁ ମୋର ମନେ ନଥିଲା ଲୁଣ ପକାଇବା ପାଇଁ, ତ ମୁଁ ସେଇ ଆଣରେ କ'ଣ କରିଲି ନା ଲୁଣ ପକାଇକି ବହୁତ ଭଲ ଭାବେ ଫେଣ୍ଟିକି ରଖିନେଲି। ତାପରେ ପିଆଜକୁ ମଧ୍ୟ କାଟିନେଲି। ଆମର ସବୁ ପ୍ରିପାରେସନ୍ ସରି ନେଇଛି। ଯେହେତୁ ସକାଳୁ ସକାଳୁ ଯଦି ମିଲେଟ୍ ମିଳିଯିବ ତା ସହିତ ମୁଗ ଯେଉଁଟାକି ପ୍ରୋଟିନ୍ରେ ଭରପୁର ଆଉ ତାର ଚୋପାରେ ତ କେତେ ଭିଟାମିନ୍ସ ଅଛି ଆଉ କହିଲେ ନ ସରେ, ସେଇଭଳିଆ ବ୍ରେକଫାଷ୍ଟ ତାପରେ ପ୍ରଚୁର ପରିମାଣର ଯଦି ଆମର ଯେତେ ସବୁ ଭେଜିଟେବଲର ଟପିଂ ଉପରେ ଯଦି ବନିବ ଆଉ ବହୁତ ହି ହେଲ୍ଦି ଲାଇଟ୍ ୱେଟ୍ ଅଳ୍ପ କିଛି ତେଲ କିମ୍ବା ଘିଅ ଦ୍ୱାରା ଯଦି ଆପଣ ବନେଇକି ଖାଇବେ ତାହେଲେ ଆପଣଙ୍କର ଦିନଟି ଷ୍ଟାର୍ଟ ହେବ କେତେ ହେଲ୍ଦି ଖାଇବାରୁ ଆପଣ ନିଜେ ଇମାଜିନ୍ କରନ୍ତୁ। ଥରେ ଏମିତି ଭାବରେ ମିଲେଟ୍କୁ ନିଜର ଖାଇବାରେ ନିଜ ଡାଏଟ୍ରେ ସାମିଲ କରନ୍ତୁ, ଦେଖିବେ ଆପଣଙ୍କୁ ମିଲେଟ୍ ଧୀରେ ଧୀରେ ବହୁତ ହି ଭଲ ଲାଗିବ ଏବଂ ଆପଣଙ୍କର ହେଲ୍ଥକୁ ମଧ୍ୟ ସେ ବହୁତ ହି ସପୋର୍ଟ କରିବ। ନିଜର ଦେହ ନିଜର ହେଲ୍ଥ ପାଇଁ ନିଜେ ହିଁ ଦାୟୀ। ତେଣୁକରି ମିଲେଟ୍ ଏବଂ ଭେଜିଟେବଲ ଯେତେ ସବୁ ଆମ ପ୍ରୋଟିନ୍ରେ ଯେତେ ସବୁ ଭରପୁର ଖାଇବା ଦ୍ୱାରା ଆମର ଦେହ ପାଇଁ ଆମେ ବହୁତ ଉପକାରିତା କରିଥାଉ। ତ ସକାଳୁ ସକାଳୁ ବହୁ ଝିଞ୍ଝଟରେ କରିବା କିଛି ଦରକାର ନାହିଁ। ରାତିରେ କେବଳ ବତୁରେଇ ନେଇଥିବେ ଆଉ ସକାଳେ ବାଟି ନେବେ। ଆଉ ଯେତେ ସବୁ ଭେଜିଟେବଲ ତ ଅଛି, ଯଦି ଆପଣଙ୍କ ପାଖରେ ଚପର ବି ଅଛି ଚପରରେ ଫଟାଫଟ ଚପ୍ ବି କରିଦେଲେ ବି ଚଳିବ। ଯଦି ଆପଣଙ୍କୁ ଏତେ ଟପିଂ କରିବା ବି ଦରକାର ନାହିଁ, ସେଇ ଆଣରେ ସବୁ ଭେଜିଟେବଲକୁ ଗୋଳେଇକି ମଧ୍ୟ ପ୍ୟାନକେକ୍ ବନେଇ ପାରିବେ। ଖାଇକି କହିବେ ଆଉ କେମିତି ଲାଗିଲା।